ଯେତେବେଳେ ଶୀତ ରାତି ଥିଲା ପୁଅ ଘରକୁ ଆସନ୍ତି ମା କିଛି କୁହନ୍ତିନି। କୁଆଡ଼େ ଯାଇଥିଲୁ, କ'ଣ କରୁଥିଲୁ କିଛି ପଚାରନ୍ତି ନାହିଁ। ଦୌଡ଼ି ଆସି କୁହନ୍ତି, ପୁଅ ଡ୍ରେସ୍ ପତ୍ର ବଦଳେଇ ଦେ, ଥଣ୍ଡା ହେଇଯିବ। ସେ ନିଆଁ ଜାଳନ୍ତି। ଗରମ ଚା, ଭାତ ଆଉ ଘିଅ ରଖନ୍ତି ଆଉ ମୃଦୁ ହସରେ ହସି କୁହନ୍ତି, ପୁଅ ଏତକ ଖାଇଦେ, ଗରମ ହେଇଯିବ। କାରଣ ମା ଖୁସି ପାଉଥିଲେ ପୁଅଙ୍କର ସୁବିଧାରେ। ତେଣୁ ଆଜି ଅନେକ ପୁଅ ଭୁଲି ଯାଇଛନ୍ତି ନିଜେ ମା ଥଣ୍ଡାରେ କମ୍ପନ୍ତି ନିଜର ପୁଅମାନଙ୍କୁ ଗରମ ଅନୁଭବ କରିବା ପାଇଁ। ତେଣୁ ଆଜିର ଏହି ଶୀତ ଦିନରେ ସେମାନଙ୍କୁ ଥରୁଟିଏ ମନେ ପକାନ୍ତୁ, ଯେତେବେଳେ ଆପଣ ଶୀତ ବସ୍ତ୍ର ପିନ୍ଧିବା ପୂର୍ବରୁ ତାଙ୍କର ଶୀତ ବସ୍ତ୍ର ଅଛି କି ନାହିଁ। କାରଣ ଏ ପୃଥିବୀରେ ମାଙ୍କର ହୃଦୟ ଠାରୁ ଆଉ ବଡ଼ ସ୍ଥାନ, ବଡ଼ ଗରମ ସ୍ଥାନ ନାହିଁ।